ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଏଠି ଆଜି ଆମେ ପହଞ୍ଚି ଯାଇଛୁ, ବାପା, ମା ଆଉ ମୁଁ। ତ ଏଠି ଆମେ ବାହାରିଛୁ ପୁରୀ ଯିବା ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ପୁରୀ ଆମେ ଯାଉଛୁ ଟ୍ରେନରେ, କାହିଁକିନା ଆମର ପ୍ଲାନ୍ ଥିଲା ଯେ ସ୍କୁଟିରେ ପଳେଇଯିବୁ ବୋଲି। ବାକି ବହୁତ ଗହଳି ହେଇଥିବ ଏହା ଭାବିକି କିଛି ପ୍ରୋବ୍ଲେମ୍ ହେଇପାରେ, ତ ସେଥିପାଇଁ ଆମେ ଟ୍ରେନରେ ଯିବା ପାଇଁ ସାଙ୍ଗେ ସାଙ୍ଗେ ଡିସାଇଡ଼୍ ହେଲା। ଆଉ କିଛି ବାଟ ବି ନଥିଲା, ଆମେ ଟ୍ରେନରେ ବାହାରିଗଲୁ ଯିବା ପାଇଁକି। ତାପରେ ଆମର ବହୁତ ଇଚ୍ଛା ଥିଲା ସମସ୍ତଙ୍କର ଯେ ବି ପୁରୀ ଯିବା, ପୁରୀ ଯିବା ବୋଲି, ଠାକୁରଙ୍କୁ ବାହାରେ ଦର୍ଶନ କରିବା। ହେଲେ କିନ୍ତୁ ଯାଇପାରୁନଥିଲୁ, କାରଣ ବହୁତ ଗହଳି ଥିବାରୁ ଯାଇପାରୁନଥିଲୁ। ଏ ବର୍ଷ ଆମର ସେ ଡୋରି ଲାଗିଛି ଠାକୁରଙ୍କୁ ବାହାରେ ଦର୍ଶନ କରିବା ପାଇଁ। ତାପରେ ଏଇଠି ଆମେ ଫାଷ୍ଟ ମାଉସୀ ମା ମନ୍ଦିରରେ ଦର୍ଶନ କରିଥିଲୁ। ତାପରେ ଠାକୁରଙ୍କ ପାଖରେ, ରଥ ପାଖରେ ଆସି ପହଞ୍ଚି ଯାଇଥିଲୁ। ଆଉ ଏଇ ରଥ ପାଖରେ ଆମେ ଏଇଠି ଦୀପ ହରିକା ଜାଳି ଦେଇଥିଲୁ। ଆଗକୁ ଗହଳି ଗଲେ ଗହଳି ହେଉଥିବାରୁ ଆମେ ଏଇଠି ଦୀପ ଜାଳି ଦେଇଥିଲୁ। ତାପରେ ଏଇଠି ଆମେ ରଥ ପାଖରେ ପହଞ୍ଚି ଯାଇଥିଲୁ। ଯାହା ହଉ, ମୁଁ ବହୁତ ଦିନର ଆଶା ମୋର ଆଜି ପୂରଣ ହେଲା ଯେ ମୁଁ ବହୁତ ଚେଷ୍ଟା କରୁଥିଲି କି ଯେ ପୁରୀରେ ଯିବି ରଥ ବେଳେ ଟାଇମ୍ରେ ଦେଖିବା ପାଇଁକି। କିନ୍ତୁ ମୁଁ କେଉଁ ବର୍ଷ ଆସେନି, କେବେ ଆସେନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆସିଛି। ତ ଯାହା ହଉ, ରଥ ପାଖରେ ପୁରା ଦର୍ଶନ କଲୁ, ଠାକୁରଙ୍କୁ ବାହାରେ ଦର୍ଶନ କଲି, ବହୁତ ଖୁସି ଲାଗିଲା। ମୁଁ ଭାବିନଥିଲି କେବେ ଏମିତି ଦର୍ଶନ କରିବି ବୋଲି। ପୁରା ପାଖରେ ଏଇଠି ଜଗାଙ୍କୁ ଦର୍ଶନ କଲି ଆଉ ମନର କଥା ସବୁ ଜଣେଇଲି। ତାପରେ ତ 3 ଘଣ୍ଟା ଯାକ ବର୍ଷା, ବର୍ଷା, ବର୍ଷା। ଯେମିତି ଖରାରେ ଆସିଥିଲୁ, ସେମିତି ପାଣିରେ ମଧ୍ୟ ଆମେ ଯା କଲୁ, ମାନେ ଏତେ ପାଣି ଥିଲା। ଆଜିର ବ୍ଲଗ୍। ଜୟ ଜଗନ୍ନାଥ।